ହାଏ, ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ବହୁତ ମେହନତ କରି କରିଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନଟିକୁ ଦବାଇ ଦେବେ। ଆଉ ଆପଣଙ୍କର ଢେର ସାରା ସପୋର୍ଟ ଦରକାର। ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ। ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଗାଡ଼ି ଧୀରେ ଚଳାନ୍ତୁ। କାହିଁକି ନା ଆପଣମାନଙ୍କର ସେ ଟିକେ ଟିକେ ଛୋଟିଆ ଭୁଲ ପାଇଁ ଆଜି ଅକାଳରେ ଜୀବନ ଚାଲିଯାଉଛି। ଆପଣମାନେ ତ ଖାଲ ଢିପ ବି ମାନୁନାହାନ୍ତି। କିନ୍ତୁ କାହିଁକି? ଆପଣ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ସାଥିରେ ହେଲମେଟ୍ ନେଇଥାନ୍ତୁ, ଆର୍ ସି ବୁକ୍, ଲାଇସେନ୍ସ। ଆପଣ ଜାଣିଛନ୍ତି, ଏଇଟା ମାର୍ଚ୍ଚ ମାସ ଚାଲିଛି, ଚେକିଂ ଚାଲିଛି। ଆପଣମାନଙ୍କ ପାଇଁ କହୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଟୁନା ବୋଲି ଗୋଟେ ପିଲାଟେ ଥିଲା। ତ ବାପା ନାଁ ହେଲା କାଶିଆ। ଦିନକର କଥା, ଟୁନା କହିଲା, "ବାପା, ମୁଁ ଟିକେ ନଦୀ ପାଖ ଝାଡ଼ା ଯିବି।" କାଶିଆ କହିଲେ, "ଏ ଟୁନା, ରାସ୍ତାରେ ଗାଡ଼ି ବହୁତ ଜୋରରେ ଚାଲୁଛି, ତୁ ଗାଡ଼ି ନେନି, ତୁ ସାଇକେଲଟା ନେଇକି ଯା।" ଟୁନା କହିଲା, "ନା ବାପା ନା, ମୁଁ ଗାଡ଼ି ନେବି ମାନେ ନେବି।" କାଶିଆ କହିଲା, ବାପା କହିଲେ କାଶିଆ, "ରେ ଟୁନା, ତୁ ମୋ କଥା ମାନ ପୁଅ। କାଲି ଅଖିଳ ପୁଅ ସିପୁ ଡମ୍ଫର ସହିତ କୁଟି ସ୍ପଟ୍ ଡେଥ୍ ହେଇଯାଇଥିଲା, ଜାଣିଛୁ ତ?" "ହଁ ବାପା, ଜାଣିଛି।" "ନା ବାପା, ମୁଁ ଧୀରେ ଧୀରେ ଯିବି, କିଛି ନାହିଁ।" ଟୁନା ମାନିଲାନି। ତାପରେ କାଶିଆ କହିଲେ, "ଗୋଟେ ବୋଲି ପୁଅ, କ'ଣ ବା ଆଉ କହିବି? ବହୁତ ଅଲି ଅଳିରେ ତାକୁ ମୁଁ ବଢ଼େଇଛି।" ତାପରେ କାଶିଆ କହିଲେ, "ନା, ଗୋଟେ ବୋଲି ପୁଅ ମୋର, କେତେ ଗେଲ ପସରାରେ ମୁଁ ତାକୁ ବଢ଼େଇଛି। ଆଉ ପୁଅ ମୋର ଅଳି ଅଝଟ କଲେ ମୋତେ ଭଲ ଲାଗିବନି। ହଉ, ଠିକ୍ ଅଛି ପୁଅ, ତୁ ଗାଡ଼ି ନେଇକି ଯା।" ତାପରେ ଟୁନା ଖୁସିରେ ଗାଡ଼ି ନେଇକି ଗଲା। ଧୀରେ ଧୀରେ ଗଲା, ଦେଖିଲା ସାମ୍ନାରେ କେହି ନାହିଁ, ପୁରା ଫାଙ୍କା। ଟୁନା ସ୍ପିଡ଼ିରେ ମୋଡ଼ିଲା 70-80। ହଠାତ୍ ଯାଉ ଯାଉ ଦେଖିଦେଲା ସାମ୍ନାରେ ତାର ମା ଆସୁଛି। ପୁଣି ଗାଡ଼ିଟାକୁ ସ୍ଲୋ କରିଦେଲା। ଆରେ, ମା ପଚାରିଲା, "ଆରେ ଟୁନା, କ'ଣ ହେଲା ମା? କୁଆଡ଼େ ଯାଉଛୁ ପୁଅ?" "ନା, ମୁଁ ଯାଉଛି।" "ହଉ, ଠିକ୍ ଅଛି, ଯା ପୁଅ, ଦେଖିକି ଯିବୁ, ରାସ୍ତାରେ ଗାଡ଼ି ଜୋର ଚାଲୁଛି।" ତାପରେ ଟୁନା ଏତିକି କହି ଚାଲିଗଲା। ତାପରେ ଦେଖିଲା ରାସ୍ତାରେ ପୁରା ଫାଙ୍କା। ପୁଣି ଟୁନା ଆଉଥରେ ସ୍ପିଡ଼ିରେ ଗଲା। 70-80, 90 ପହଞ୍ଚିଗଲା। ହଠାତ୍ ଯାଉ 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 ସ୍ପିଡ଼ିରେ ବାଟରେ ଖଣ୍ଡେ ଟର୍ଣ୍ଣିଂଟେ ପଡ଼ିଲା। ଟୁନା ତ ସ୍ପିଡ଼ିରେ ଯାଉଛି ନା, ଦେଖିଲା ସାମ୍ନାରେ ଟର୍ଣ୍ଣିଂ ଅଛି ଆଉ ସେ ବ୍ରେକ୍ ମାରିଲେ ବି ସ୍ଲୋ ହେଉନି। ତା ଆରପଟୁ ଗୋଟେ ବାଇପାସଟା ଭଳିଆ ଥିଲା, ସେପଟୁ ଗୋଟେ ଡମ୍ଫରଟେ ଆସୁଛି। ଟୁନାର ତ 90 ପ୍ଲସ୍ ଅଛି ଆକ୍ସିଲେଟର। ଟୁନା ଯେତେ ସ୍ଲୋ କରିବା ପାଇଁ ଚେଷ୍ଟା କଲା, ସ୍ଲୋ ହେଇପାରିଲା ନାହିଁ। ହଠାତ୍ ଯାଇକି ଡମ୍ଫର ପଛପଟେ କୁଟି ଦେଲା। କୁଟି ଦେବାରୁ ପଛ ଡ୍ରେନ୍ଟା ଟୁନାର ମାଡ଼। ଟୁନାର ସେନ୍ସ ଥାଏ, ଟୁନା ଟିକେ ଟିକେ ଝଟକୁଥାଏ। ତାପରେ ତାଙ୍କ ଗାଁର ରାଧିଆ ବୋଲି ଗୋଟେ ତାର କାକା ଲାଗିବ, ସେ ଆସୁଥିଲେ। ଦେଖିଦେଲେ, ଇଏ ତ ଆମ କାଶିଆ ପୁଅ ଟୁନା। କ'ଣ କରିବା? ପିଲାଟା ଆକ୍ସିଡେଣ୍ଟ ହେଇଗଲା, ବ୍ଲଡ଼ ଜୋର ବହିଯାଉଛି। ପାଖରେ ଖଣ୍ଡେ ସ୍ମାର୍ଟଫୋନ୍ଟେ ଧରିଥିଲେ। ସେ ସଙ୍ଗେ ସଙ୍ଗେ ଫୋନ୍ଟି କରିଦେଲା। ଫୋନ୍ ରିଙ୍ଗ ହେଲା। କାଶିଆ ଉଠେଇଲି ଫୋନ୍। "ହ୍ୟାଲୋ, ଏବେ କ'ଣ ହେଲା ରାଧିଆ? ତୋ ପୁଅଟା ବାଇକ୍ ନେଇ ଇଆଡ଼େ କୁଆଡ଼େ ଆସିଥିଲା କି?" ସେ କହିଲା, "ହଁ, ତ ମାନୁନଥିଲା। ମୁଁ ତାକୁ କହୁଥିଲି ସାଇକେଲ ନେଇକି ତୁ ଯା ପୁଅ, ଆଉ ଗାଡ଼ି ରାସ୍ତାରେ ଜୋର ଚାଲୁଛି, ଧୀରେ ଧୀରେ ଯିବୁ। ସେ ମାନିଲାନି, ସେଥିପାଇଁ ତାକୁ ବାଇକ୍ଟା ନେବୁ ଯଦି ନେଇଯା ବୋଲିକି କହିଲି ମୁଁ। ତାପରେ ରାଧିଆ କହିଲା, ମାନେ ଟୁନାର କାକା, ନାଇଁ କିଛି ନାହିଁ, ଏପଟେ ଗୋଟେ ଡମ୍ଫରଟେ ଆସୁଥିଲା ବାଇପାସରେ, ଟର୍ଣ୍ଣିଂ ପାଖରେ ସ୍ପିଡ଼ ଥିଲା ବୋଧେ, ଗାଡ଼ିଟା କଣ୍ଟ୍ରୋଲ କରିପାରିଲାନି, ହଠାତ୍ ଆସିକି ଡମ୍ଫର ପଛପଟେ ପିଟି ହେଇଦେଲା। କ'ଣ ହେଲା, କ'ଣ ହେଲା? ମୋ ପୁଅ ଆକ୍ସିଡେଣ୍ଟ ହେଇଛି? କ'ଣ ହେଇଛି ତାର? କ'ଣ ହେଇଛି ମୋ ଟୁନାର? ତାପରେ ହଠାତ୍ ସେ ସାଇକେଲରେ ଧଇଁ ସଇଁ ଧଇଁ ସଇଁ ହେଇ ଟୁନା ମାଆକୁ କହିଲା, ତୁମେ ଥାଅ, ମୁଁ ଯାଉଛି। କ'ଣ ହେଲା? ବୋଲେ ମୋ ପୁଅ ଆକ୍ସିଡେଣ୍ଟ ହେଇଯାଇଛି। ହଁ, ଟୁନା ମା ତାଙ୍କ ଗାଁ ସାହି ପଡ଼ିଶା କିଛି ଲୋକକୁ ଡାକି ସିଏ ବି ଗୋଟେ ଅଟୋରେ ଆସିଲେ। ଆସିକି ଦେଖିଲେ ଟୁନା ସେନ୍ସ ଅଛି, ବ୍ଲଡ଼ ଯୋଗୁଁ ବୋହିଯାଉଛି, ବ୍ରେନ୍ ମାଡ଼ ହେଇଛି। ତାପରେ 108କୁ ଫୋନ୍ କଲେ, ନେଇକି ଗଲେ ଯମରାଜ ହସ୍ପିଟାଲ। ଗଲେ, ଟ୍ରିଟମେଣ୍ଟ କଲେ, ଅଧଘଣ୍ଟେ ପ୍ଲସ୍ ହେଇଗଲା, ସାଲାଇନ୍ ଫାଲାଇନ୍ ଲାଗିଲା, ଆଇସିୟୁରେ ରଖିଲେ। ତାପରେ ଟୁନା ସ୍ପଟ୍ ଡେଥ୍ ହେଇଗଲା। କାଶିଆ କାନ ମୋଡ଼ି ହେଲା, ମୁଁ ବଞ୍ଚୁଥିବା ପର୍ଯ୍ୟନ୍ତ ମୁଁ ଆଉ ଗାଡ଼ି ଆଉ କାହାକୁ ଦେବି ନାହିଁ। ତାପରେ କାଶିଆ କହିଲା, ଅକାଳରେ ମୋ ପୁଅଟା ଚାଲିଗଲା। ମୁଁ ମନା କରୁଥିଲି, ହେଲେ କ'ଣ ହବ? ମନା କଲା ପରେ ବି ମୋ ପୁଅ ଗାଡ଼ି ନେଇ ଚାଲିଗଲା, ଡମ୍ଫର ସହିତ ଧକ୍କା ହେଇ ତାର ଜୀବନ ଚାଲିଗଲା। ଆଉ ଆଜିଠୁ କାନ ମୋଡ଼ି ହେଉଛି, ମୋ ପୁଅ କ'ଣ, ଏ ସାହି ପଡ଼ିଶା କାହାକୁ ବି ମୁଁ ଆଉ ଗାଡ଼ି ଦେବି। ଯିବି ତ ମୁଁ ଡ୍ରାଇଭର ହେଇକି ଯିବି ଯୁଆଡ଼େ ଯିବା, ହେଲେ ଆଉ ଗାଡ଼ି କାହାକୁ ଦେବି। ପାଖରେ ହେଲମେଟ୍ ପିନ୍ଧିବ, ଲାଇସେନ୍ସ ଧରିବ, ଆର୍ ସି ବୁକ୍ ଧରିବ, ତାପରେ ଯାଇ ଗାଡ଼ି ଚଳେଇବ ଏବଂ ଖାଲ ଢିପ ଦେଖିକିରି ଗାଡ଼ି ଚଳେଇବ। ଆପଣମାନେ କ'ଣ ଖାଲ ଢିପ କିଛି ମାନୁନାହାନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ଆପଣମାନେ ଟିକେ ଧ୍ୟାନ ଦେବା ଦରକାର। ମୁଁ ଗୋଟେ ଗାଡ଼ି ଡ୍ରାଇଭର, ମୋ ଭରସାରେ ଆହୁରି 5 ଜଣ ଯାତ୍ରୀ ବସିଛନ୍ତି ପଛରେ। ମୁଁ ଅଟୋ ଡ୍ରାଇଭର ହେଉନା କାହିଁକି, ବସ୍ ଡ୍ରାଇଭର ହେଉନା କାହିଁକି କି ବାଇକ୍ ଡ୍ରାଇଭର ହେଉନା କାହିଁକି, ମୋ ଭରସାରେ କେତେ କେତେ ଯାତ୍ରୀ ସବୁ ବସିଥାନ୍ତି। ତମେ ଭୁଲିଯିବନି ଯେ ତମେ ଗୋଟେ ଡ୍ରାଇଭର। ତମେ କ'ଣ କରୁଛ? ଗାଡ଼ି ଚଲାଇବା ସମୟରେ ନିଶା ସେବନ କରୁଛ। ଆରେ, ନିଶା ସେବନ କରିବା ଉଚିତ ନୁହେଁ ଗାଡ଼ି ଚଲାଇବା ସମୟରେ, କିନ୍ତୁ ଆପଣମାନେ କ'ଣ କରୁଛ? ନିଶା ପିଇକି ଗାଡ଼ି ଚଲାଉଛ। ଏଇଟା ଭୁଲ। ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି ଆପଣମାନେ। ଆକ୍ସିଡେଣ୍ଟଟା ନିଶା ପିଇଲେ ହିଁ ହେଉନି, ସରକାରୀ ନିୟମ ଉଲ୍ଲଂଘନ କରୁଥିବା ପାଇଁ ହିଁ ଆପଣମାନଙ୍କର ଏଇ ଗାଡ଼ି ଆକ୍ସିଡେଣ୍ଟଟା ହେଉଛି। ସରକାରୀ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଲାଇସେନ୍ସ ପାଖରେ ରଖନ୍ତୁ, ନିଶା ସେବନ କରନ୍ତୁ ନାହିଁ, ଗାଡ଼ି ଆକ୍ସିଡେଣ୍ଟ ବି ହେବ ନାହିଁ। ଆପଣମାନେ ଖାଲ ଢିପ ଦେଖିକି ଧୀରେ ଚଲାନ୍ତୁ। 70-80 ସ୍ପିଡ଼ରେ ଯିବା କ'ଣ ଦରକାର? ଆଉ ଘଣ୍ଟା ଜାଗାରେ ଦେଢ଼ ଘଣ୍ଟା ଲେଟ୍ ହେଇଯାଉ, କିନ୍ତୁ ଆପଣମାନେ ଧୀରେ ଯାଆନ୍ତୁ। କାହିଁକି କହୁଛି ଆପଣମାନେ ଜାଣିପାରୁଛନ୍ତି ତ? ଏଟା ସବୁ ୟୁଥ୍ମାନଙ୍କ ପାଇଁ, ଏଇ ତମରି ପାଇଁ ହିଁ ସବୁ ଦୁର୍ଘଟଣା ଘଟୁଛି। ଆପଣମାନେ ତ କିଛି ମାନୁନାହାନ୍ତି। ଆପଣମାନେ ଗାଡ଼ି ଚଲେଇଲା ବେଳେ ଭାବୁଛନ୍ତି ମୁଁ ଗୋଟେ ପାଇଲଟ୍, ମାନେ ଗାଡ଼ିଟା ମୋର ଗୋଟେ ପାଇଲଟ୍। ଆପଣମାନେ ଜାଣିବା ଦରକାର, ଆମର ବି ଗୋଟେ ଜୀବନ ଅଛି। ଆମର ଜୀବନ କ'ଣ ପଥରରେ ଗଢ଼ା ଯେ ଆମେ ଯେତେ ଆକ୍ସିଡେଣ୍ଟ ହେଲେ ବି ବଞ୍ଚିଯିବା? କିଛି ହେବାନି। ଏଇ ଜୀବନ ଯେତେ ଦିନ ବଞ୍ଚିଛି, ହସ ଖୁସି ମୌଜ ମସ୍ତି କରି ରୁହ, କିନ୍ତୁ ଗାଡ଼ି ଧୀରେ ଚଳା। ଶୁଣୁଛନ୍ତି ତ ଆପଣମାନେ? ମୋ ଜୀବନରେ ବି ଏମିତି କେତେ କେତେ ଘଟିଛି। ମୁଁ ବି ଦିନେ ଗୋଟେ ପାଇଲଟ୍ ଭଳିଆ ଗାଡ଼ି ଚଲାଉଥିଲି। କିନ୍ତୁ ଆପଣମାନଙ୍କୁ କାହିଁକି କହୁଛି ଜାଣିଛନ୍ତି? ମୋ ଜୀବନରେ ବି କେତେ କେତେ ୟୁଥ୍, କେତେ କେତେ ପିଲାମାନଙ୍କର ଜୀବନ ଯାଇଛି। ଏଇ ଆଖି ଦେଖିଛି ସେଇ ବାଇକ୍ ଆକ୍ସିଡେଣ୍ଟ। ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ବି ଗାଡ଼ି ଧୀରେ ଚଳାନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ପାଖରେ ହେଲମେଟ୍ ରଖନ୍ତୁ, ଆର୍ ସି ବୁକ୍ ରଖନ୍ତୁ, ଲାଇସେନ୍ସ ରଖନ୍ତୁ ଏବଂ ଗାଡ଼ି ଧୀରେ ଚଳାନ୍ତୁ। ଶୁଣୁଛନ୍ତି ତ ଆପଣମାନେ? ଜୟ ଜଗନ୍ନାଥ।